ଆଜି ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର। ଏହି ଅବସରରେ ଅନୁଷ୍ଠିତ ହୋଇଛି ପନ୍ଥେଇ ପୂଜା। ଗାଁ ଦାଣ୍ଡରେ ମହିଳାମାନେ ମା ମଙ୍ଗଳାଙ୍କୁ ପୂଜା କରିଛନ୍ତି। ସକାଳୁ ମହିଳାମାନେ ପୂଜା କରୁଥିବା ସ୍ଥାନକୁ ଭଲ ଭାବରେ ଲିପାପୋଛା କରିଥାନ୍ତି। ଏହାପରେ ମହିଳାମାନେ ଏକତ୍ରିତ ହୋଇ ମାଙ୍କୁ ପୂଜା କରିଥାନ୍ତି। ଘିଅ, କ୍ଷୀର, କଦଳୀ, ଚିନି ଆଦି ଫଳରେ ପ୍ରସ୍ତୁତ ପଣାକୁ ମା ମଙ୍ଗଳାଙ୍କ ପାଖରେ ଅର୍ପଣ କରିଥାନ୍ତି। ମହିଳାମାନେ ନିର୍ଜଳା ଉପବାସ ରହିବା ସହିତ ପୂଜା ପରେ ପ୍ରସ୍ତୁତ କରାଯାଇଥିବା ପଣାକୁ ସେବନ କରିଥାନ୍ତି। ଏହି ପୂଜା ଦ୍ୱାରା ପିଲାମାନଙ୍କର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହା ସହିତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଇ ମଙ୍ଗଳବାରରେ ସମସ୍ତ ମାଆ ମାନେ ସକାଳୁ ଉଠି ଦାଣ୍ଡ ଦୁଆରେ ଗୋବରରେ ଲିପାପୋଛା କରନ୍ତି। ସେଠି ପନ୍ଥେଇ ପୂଜା ଖୋଳା ହୁଏ। ଖୋଳା ହେଇକିରି ପିଢ଼ାରେ ବସେଇ ଗୁଆ, ନଡ଼ିଆ, ଫୁଲ, ଦୀପ ସବୁ ଦେଇକିରି ପୂଜା କରନ୍ତି। ଏଇ ଯେଉଁ ପୂଜା ଆମେ କରୁଛୁ ଆକୁ ପନ୍ଥେଇ ପୂଜା କୁହାଯାଏ। ତେଣୁ ଆମେ ଏଇ କଲୋନୀବାସୀମାନେ ସବୁ ସ୍ତ୍ରୀ ଲୋକ ଏକାଠି ହେଇକିରି ଆମେ ଏ ପୂଜା କରୁଛୁ। ଆସିକି 10-15 ବର୍ଷ ହେଲାଣି ଆମେ ପିଲାମାନଙ୍କ ପାଇଁ ଓ ସ୍ୱାମୀ ପାଇଁ ଏବଂ ପରିବାରର ମଙ୍ଗଳ ପାଇଁ ଏବଂ ଜଗତର ମଙ୍ଗଳ ପାଇଁ ଏ ପୂଜା ମଧ୍ୟ ଆମେ କରୁଛୁ। ମାନସିକ ମଧ୍ୟ ରଖନ୍ତି ପିଲାମାନଙ୍କ ମଙ୍ଗଳ ପାଇଁ, ସ୍ୱାମୀଙ୍କର ମଙ୍ଗଳ ପାଇଁ। ସେଥିରେ ମନ୍ଦାର ଫୁଲରେ ସେ ଜାଗାଟି ସଜେଇ ଦିଆଯାଏ ଏବଂ ସମସ୍ତେ ସୁଧପୁତ ଭାବେ ସେଠି ପୂଜା